ଆପଣଙ୍କ ନାମର ପ୍ରଥମ ଅକ୍ଷର ଏମ୍ରୁ ଆରମ୍ଭ କି କିମ୍ବା ଆପଣଙ୍କ ପରିବାରର କାହାର ନାମ ପ୍ରଥମ ଅକ୍ଷର ଏମ୍ରୁ ଆରମ୍ଭ କି କିମ୍ବା ଆପଣଙ୍କ ଜୀବନସାଥୀଙ୍କ ନାମଟି ଏମ୍ରୁ ଆରମ୍ଭ ହୋଇଛି କି ତେବେ ଆସନ୍ତୁ ଜାଣିବେ ଏମ୍ ଅକ୍ଷରର ବ୍ୟକ୍ତିମାନଙ୍କର ଭାଗ୍ୟ କିପରି ହୋଇଥାଏ ଏବଂ ଏହି ଏମ୍ ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ସ୍ୱଭାବ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେବେ ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ ସମସ୍ତେ ନିଜ ଭାଗ୍ୟ ସହ ଏକଥା ଜାଣିବାକୁ ଚାହାନ୍ତି କି କେମିତି ସେମାନଙ୍କର ସଫଳତା ପାଇବେ, କେମିତି ଅଧିକ ଧନ୍ୟବାଦ ନେବେ, ଏବଂ ସେଥିପାଇଁ ଦର୍ଶକ ବନ୍ଧୁ ଅଧିକାଂଶ ଲୋକ ନିଜର ହାତ ଜ୍ୟୋତିଷମାନଙ୍କୁ ଦେଖାଇଥାନ୍ତି। ନାମର ପ୍ରଥମ ଅକ୍ଷରରୁ ମଧ୍ୟ ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ସବୁ ଜଣାପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ ଯେଉଁ ଲୋକଙ୍କ ନାମ ଇଂରାଜୀ ଭାଷାର ଏମ୍ରୁ ଆରମ୍ଭ ହୋଇଥାଏ ସେମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି, ଯାହାଫଳରେ ଲୋକମାନେ ବହୁତ ଶୀଘ୍ର ସେମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ତେବେ ଏହି ରୋମାଣ୍ଟିକ୍ ଗୁଣ କେବେ କେବେ ତାଙ୍କ ପ୍ରତି ବିପଦ ମଧ୍ୟ ଟାଣି ଆଣିଥାଏ, ଏବଂ ସେହିପରି ଦର୍ଶକ ବନ୍ଧୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏମ୍ରୁ ନାମ ଆରମ୍ଭ ହୋଇଥିବା ଲୋକମାନେ ବହୁତ ସରଳ ସ୍ୱଭାବର ହୋଇଥାନ୍ତି। ଏହି ଲୋକଙ୍କୁ ଦେଖେଇବା ଗୁଣ ପସନ୍ଦ ନୁହେଁ, ଏମାନେ ସାଧାରଣ ଜୀବନଯାପନ କରିବାକୁ ଅତ୍ୟନ୍ତ ପସନ୍ଦ କରିଥାନ୍ତି, ଏବଂ ସେହିପରି ଏପରି ଲୋକକୁ ସମସ୍ୟା ବିଲକୁଲ ବି ପସନ୍ଦ ନୁହେଁ। ତଥାପି କୌଣସି ସମସ୍ୟାରେ ପଡ଼ିଲେ ବହୁତ ଦୃଢ଼ୀଭୂତ ଭାବରେ ଏମାନେ ତାଙ୍କର ସାମ୍ନା କରିଥାନ୍ତି ଏବଂ ପ୍ରତ୍ୟେକଟି ସମସ୍ୟାରୁ ନିଶ୍ଚିତ ଭାବରେ ବାହାରିଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏମ୍ରୁ ଆରମ୍ଭ ହୋଇଥିବା ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏହି ଲୋକମାନେ ଯେକୌଣସି କାମରେ ହାତ ମାରନ୍ତି ତାହା ଶେଷ ନ କରିବା ଯାଏ ନିଶ୍ୱାସ ନେଇନଥାନ୍ତି, ଏବଂ ଏପରି ବ୍ୟକ୍ତିତ୍ୱ ନିଜ ହିସାବରେ ପ୍ରତିଟି କାମ କରିବାକୁ ଅତ୍ୟନ୍ତ ଭଲ ପାଆନ୍ତି ଓ ଏଥିରେ ସଫଳତା ମଧ୍ୟ ହାସଲ କରିଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ଜାତକର ନାମ ଏମ୍ ଅକ୍ଷରରୁ ଆରମ୍ଭ ହୋଇଥାଏ ଏମିତି ଲୋକ ବହୁତ ପ୍ରାକ୍ଟିକାଲ ହୋଇଥାନ୍ତି। ସେଥିପାଇଁ ଏପରି ଲୋକଙ୍କୁ ବୁଦ୍ଧିମାନ ଓ ସତର୍କ ରହିବାକୁ ବ୍ୟକ୍ତିତ୍ୱ ଭାବରେ ପରିଗଣିତ କୁହାଯାଏ। ଏହି ବ୍ୟକ୍ତିମାନେ ପ୍ରତିଟି ସମସ୍ୟା ପୂର୍ବାଭାସ ପାଇଥାନ୍ତି, ଯାହାଫଳରେ ସମସ୍ୟା ଆସିବା ମାତ୍ରେ ଏମାନେ ଏହାକୁ ସମାଧାନ କରିବା ପାଇଁକି ଚେଷ୍ଟା କରନ୍ତି, ଯାହାଫଳରେ ଏମାନେ ଜୀବନରେ ବହୁତ ସଫଳତା ମଧ୍ୟ ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ ସେହିପରି ଏହି ବ୍ୟକ୍ତିମାନେ ଅତ୍ୟନ୍ତ ଦୟାଳୁ ମଧ୍ୟ ହୋଇଥାନ୍ତି, ଯାହାକି କେବେ ହେଲେ ବି କାହାରି ଦୁଃଖ କଷ୍ଟ ମଧ୍ୟ ସହିପାରନ୍ତିନି, ଏବଂ ପ୍ରତ୍ୟେକଟି ଲୋକର ଦୁଃଖ କଷ୍ଟ ଆସିଥିବା ସମୟରେ ଏମାନେ ସେମାନଙ୍କୁ ସାହାଯ୍ୟ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଏବଂ ସେହିପରି ଏହି ଅକ୍ଷରରୁ ଆରମ୍ଭ ହୋଇଥିବା ନାମ ବେଶୀ ଶାନ୍ତିପ୍ରିୟ ମଧ୍ୟ ହୋଇଥାନ୍ତି, ଏହି ଲୋକଙ୍କୁ ସବୁ କ୍ଷେତ୍ରରେ ଶାନ୍ତିରେ ରହିବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ ଏମାନେ ବିଶେଷ କରିକି ଗହଳି ଚଳି ଇଲାକା ବା ସ୍ଥାନରେ ପସନ୍ଦ କରନ୍ତି ନାହିଁ, ଏବଂ ସେହିପରି ଏହି ବ୍ୟକ୍ତିମାନେ ଯାହାକି ବେଳେବେଳେ ଅନ୍ୟ ଲୋକଙ୍କ ପାଇଁକି ନିଜେ ମଧ୍ୟ ବହୁତ ଦୁଃଖ କଷ୍ଟ ଭୋଗିଥାନ୍ତି, ଏବଂ ସେହିପରି ଏହି ବ୍ୟକ୍ତିମାନେ କେବେ ହେଲେ ବି କାହାରି ଆଖିର ଲୁହ ମଧ୍ୟ ସହିପାରନ୍ତି ନାହିଁ। ସେଥିପାଇଁ ଏହି ବ୍ୟକ୍ତିମାନେ ଯେବେ ବି କୌଣସି ବ୍ୟକ୍ତିଙ୍କୁ କାନ୍ଦିବାର ଦେଖନ୍ତି ତାଙ୍କୁ ହସେଇବା ପାଇଁକି ପୂର୍ଣ୍ଣ ଚେଷ୍ଟା କରନ୍ତି ଏବଂ ସଫଳତା ମଧ୍ୟ ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ ଏହି ବ୍ୟକ୍ତିମାନେ ଅତ୍ୟନ୍ତ ସ୍ୱଚ୍ଛ ଏବଂ ଦୟାଳୁ ମନୋଭାବର ବ୍ୟକ୍ତି ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଲୁ ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଇଂଲିଶ ନାମର ପ୍ରଥମ ଏମ୍ ଅକ୍ଷରରୁ ଆରମ୍ଭ ହୋଇଥିବା ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ ଯଦି ଆପଣଙ୍କର ଏହି ନାମଟା ହୋଇଥାଏ କିମ୍ବା ଆପଣଙ୍କ ପରିବାରର କାହାର ବି ଏହି ନାମଟି ହୋଇଥାଏ ତେବେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, ଯାହାଫଳରେ କି ଆପଣଙ୍କ ପାଇଁକି ଏହିପରି ନୂଆ ନୂଆ ଭିଡ଼ିଓ ଆଇଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।